ଓଡ଼ିଶାରେ ହେବ ପରିବର୍ତ୍ତନ, ଦୃଢ଼ୋକ୍ତି ପ୍ରକାଶ କଲେ ଧର୍ମେନ୍ଦ୍ର। ସେପଟେ ବିଜେପି ପ୍ରାର୍ଥୀଙ୍କ ଶକ୍ତି ପ୍ରଦର୍ଶନ, ନାମାଙ୍କନ ଶୋଭାଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଚିଣ୍ଡା, ଆଠମଲ୍ଲିକ, କାମାକ୍ଷାନଗର ଓ ପର୍ଜଙ୍ଗ ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ। ରାଜ୍ୟରେ ବିଜେପି ସରକାର ଗଠନ ପାଇଁ କେନ୍ଦ୍ରମନ୍ତ୍ରୀ ଲୋଡ଼ିଲେ ଜନସମର୍ଥନ। ଗଣତନ୍ତ୍ରର ମହାଉତ୍ସବକୁ ନେଇ ସରଗରମ ମଇଦାନ, ସାରା ଦେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ 400 ପାର ନାରାକୁ ବିପୁଳ ସମର୍ଥନ ମିଳୁଥିବା ବେଳେ ରାଜ୍ୟର ବିଜେପି ପ୍ରାର୍ଥୀ ବି ମୋଦିଙ୍କ ହାତ ମୁଠାକୁ ଆହୁରି ସଶକ୍ତ ଯୋଗାଉଛନ୍ତି। ରାଜ୍ୟରେ ସରକାର ବନାଇବା ପାଇଁ ବିଜେପି ଲଗାତାର ପ୍ରୟାସ ଜାରି ରଖିଛି। ବିଜେପି ପ୍ରାର୍ଥୀ ଭାବେ ନାମାଙ୍କନ କରୁଛନ୍ତି ଜଣେ ଜଣେ ଲୋକପ୍ରିୟ ଓ ଟାଣୁଆ ନେତା। ସୋମବାର କୁଚିଣ୍ଡା ବିଧାୟକ ପ୍ରାର୍ଥୀ ରବି ନାରାୟଣ ନାୟକ ବିଶାଳ ପଟୁଆରରେ ମା ସମଲେଶ୍ୱରୀଙ୍କ ପୀଠରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି। ସାଥିରେ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହି କର୍ମୀଙ୍କ ମନରେ ଜୋଶ ଭରିଥିଲେ। କେନ୍ଦ୍ରରେ ମୋଦି ପୁଣି ଥରେ ପ୍ରଧାନମନ୍ତ୍ରୀ ହେବେ, ଆଉ 10 ଜୁନ୍‌ରେ ଭାରତୀୟ ଜନତା ପାର୍ଟିର ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଶପଥ ନେବେ ବୋଲି ଦାବି କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଆଉ କହିଛନ୍ତି ଓଡ଼ିଶା ଏବେ ବଡ଼ ପରିବର୍ତ୍ତନ ମୁହାଁ, ରାଜ୍ୟରେ ବିଜେପି କରିବ ସରକାର। ମୋର ପୁରା ବିଶ୍ୱାସ ଓଡ଼ିଶାରେ ପରିବର୍ତ୍ତନ ହେବ, 24 ବର୍ଷ ପରେ ନୂଆ ସରକାର ହେବ। ନରେନ୍ଦ୍ର ମୋଦିଙ୍କ ଯୋଜନାରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ଅଗ୍ରାଧିକାର ରହିବ। ଲୋକ ମୋଦିଙ୍କୁ ଭରସା କରୁଛନ୍ତି, କେନ୍ଦ୍ରରେ ମୋଦି ପ୍ରଧାନମନ୍ତ୍ରୀ ହେବେ, 10 ଜୁନ୍‌ରେ ଭାରତୀୟ ଜନତା ପାର୍ଟିର ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ଏଇଠି ଶପଥ ନେବେ। ସେହିପରି ଆଠମଲ୍ଲିକ ବିଧାନସଭା କ୍ଷେତ୍ର ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ସଞ୍ଜୀବ ସାହୁ। ଶୋଭାଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମା ମହେଶ୍ୱରୀଙ୍କ ଦର୍ଶନ ପରେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଯୋଗ ଦେଇଥିଲେ ହଜାର ହଜାର ଜନତା, କର୍ମକର୍ତ୍ତା ଏବଂ ତୁଙ୍ଗ ନେତା। ହଜାର ହଜାର ଜନସମୁଦ୍ର ଆଜି ସାମିଲ, ଆଜି ଯେଉଁଭଳି ଭାବରେ ଉତ୍ସାହ ଉଦ୍ଦୀପନ ସହିତ ଜନସାଧାରଣ କର୍ମୀମାନେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ମୋ ସହିତ ଯୋଗ ଦେଇଥିଲେ ଆମର ସମ୍ବଲପୁର ଲୋକସଭା ପ୍ରାର୍ଥୀ ମାନ୍ୟବର ଶିକ୍ଷା ଦକ୍ଷତା ମନ୍ଦିର ପ୍ରଧାନ ମଧ୍ୟ, ଏହା ସହିତ ମାନ୍ୟବର ବିଧାୟକ ରମେଶ ସାଏ ମଧ୍ୟ ଆମ ସହିତ ଯୋଗ ଦେଇ। କାମାକ୍ଷାନଗରରେ ବି ଦମ ଦେଖାଇଛି ବିଜେପି। 20,000+ ଜନସମାଗମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଉଭୟ ପର୍ଜଙ୍ଗ ବିଜେପି ପ୍ରାର୍ଥୀ ବିଭୂତି ପ୍ରଧାନ ଓ କାମାକ୍ଷାନଗରର ବିଜେପି ପ୍ରାର୍ଥୀ ଶତ୍ରୁଘ୍ନ ଜେନା। ପର୍ଜଙ୍ଗ ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମା ବସନ୍ତ ମଞ୍ଜରୀ ପ୍ରଧାନ। ଭଡ଼ଜାଙ୍କୁ ଆଶୀର୍ବାଦ କରିବା ସହ ବିଜୟ କାମନା କରିଥିଲେ ବସନ୍ତ ମଞ୍ଜରୀ। ପରେ ଶୋଭାଯାତ୍ରାରେ ସାମିଲ ହୋଇ ବିଶାଳ ଜନସମାବେଶକୁ ସମ୍ବୋଧନ ସହ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ କେନ୍ଦ୍ରମନ୍ତ୍ରୀ। ପୂର୍ବାହ୍ନ 10:00 କାମାକ୍ଷାନଗରର ଅଲତୁମାରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଜନତା। ସୁସଜ୍ଜିତ ରଥରେ ଦଳୀୟ ପ୍ରାର୍ଥୀଙ୍କ ସହ ସାମିଲ ହୋଇ ଲୋକଙ୍କୁ ଅଭିବାଦନ ସହ ସମର୍ଥନ ମାଗିଥିଲେ କେନ୍ଦ୍ରମନ୍ତ୍ରୀ। ନିଶ୍ଚିତ ଭାବରେ ମୁଁ ବହୁତ ଆଜି ଉତ୍ସାହିତ ଅଛି। ଆପଣମାନେ ଯେଉଁ ବିଶାଳ ସମାବେଶ ରାଲି ଦେଖିଲେ, ମୋର ମନୋନୟ ପତ୍ରରେ ଦାଖଲରେ ଭାରତୀୟ ଜନତା ପାର୍ଟିର ବହୁତ ଜନସମାବେଶ ହୋଇଛି। ସମସ୍ତ କର୍ମକର୍ତ୍ତାଙ୍କ ମନରେ ବହୁତ ଉତ୍ସାହ ଅଛି। ତେଣୁ ମୁଁ ଆଶା କରୁଛି ଭାରତୀୟ ଜନତା ପାର୍ଟି ଆଗାମୀ ଯେଉଁ 25 ତାରିଖ ଭୋଟ୍ ହେବ, ବହୁତ ସଂଖ୍ୟାରେ ଭୋଟ୍ ଦେଇ ଭାରତୀୟ ଜନତା ପାର୍ଟିକୁ 1 ତାରିଖ ଦିନ ନୋମିନେସନ୍ ପେପର୍ କିଣିଥିଲି, ଆଜି ପ୍ରାର୍ଥୀପତ୍ର ବିଧିବଦ୍ଧ ଭାବରେ ଦାଖଲ କଲି। ଆଜି ଶତ୍ରୁଘ୍ନ ଜେନା କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ପାଇଁ ଯିଏ ବି ପ୍ରାର୍ଥୀ ଅଛନ୍ତି ସେ ମଧ୍ୟ ଆଜି କଲେ। 2 ଜଣ ଏକାଠି ହୋଇକରି ରାଲି କରିକି ଆସିଲୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଆମ ରାଲିରେ ଥିଲେ। ଆଜି ଜନସାଧାରଣଙ୍କର ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଥିଲା। ଜନସାଧାରଣଙ୍କର ଏଭଳି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜଣାପଡ଼ୁଛି, ଏ ଅଞ୍ଚଳରେ ଭାଜପାର ନିଶ୍ଚିତ ଭାବରେ ବିଜୟ ହେବ।
ତା ବଢ଼ିଥିବା ଏମିତି ସବୁଦିନେ ଚେଷ୍ଟା କରୁଛି, ପ୍ରାର୍ଥନା କରୁଛି। ତେଣୁ ସେ ମୋର ପୁଅ ଭଞ୍ଜନ, ବାପା ନାହିଁ କି ମା ନାହିଁ କି ନାହିଁ, ତାକୁ ବାହା ବି କରାଇଥିଲୁ। ଆଜି ବି ସେ ଯଦି ରାଜନୈତିକ କ୍ଷେତ୍ରକୁ ଆସିଛି, ସେ ତା ମାମୁଁର ଇଏରେ ଆସିଛି, ତା ମାମୁଁ ଭାଇ ବିଦ୍ୟାର୍ଥୀ ପରିଷଦ କାମ କରୁଥିଲେ, ତାପରେ ପରେ ସେ ରାଜନୀତି କ୍ଷେତ୍ରରେ ପହଞ୍ଚିଲା। ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ଶୋଭାଯାତ୍ରାରେ ପ୍ରବଳ ଜନସମାଗମ ଦଳର ବିଜୟ ସମ୍ଭାବନାକୁ ଉଜ୍ଜଳ କରୁଛି। 4.5 କୋଟି ଓଡ଼ିଆ ଜନତା ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଭରସା କରି ପଦ୍ମ ସପକ୍ଷରେ ଭୋଟ ଦେଇ ରାଜ୍ୟରେ ସତ୍ତା ପରିବର୍ତ୍ତନ ପାଇଁ ନିଷ୍ପତ୍ତି ନେଇ ସାରିଛନ୍ତି। ଏବେ କେବଳ ସମ୍ମୁଖ ଯୁଦ୍ଧକୁ ଅପେକ୍ଷା। କୁଚିଣ୍ଡାରୁ ନୀଳିମା ପ୍ରିୟଦର୍ଶିନୀ, କାମାକ୍ଷାନଗରରୁ ତପନ ଦାସ ଓ ଆଠ ମଲ୍ଲିକରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।